ଭକ୍ତଙ୍କ ଭାବାବେଗ ଉପରେ ପ୍ରହାର, ଜଗା ଦର୍ଶନ ପାଇଁ ବୟସ୍କକୁ ବାରଣ ବଢ଼ାଇଲା ବିବାଦ, ଭିଡ଼ ପରିଚାଳନାର ଅପାରଗତାକୁ ଲୁଚାଇବାକୁ ଅଜବ ଯୁକ୍ତି। ଭକ୍ତଙ୍କୁ ବାର ବାର ଘଣ୍ଟା ଠିଆ ହେବା ପାଇଁ ବିଜେଡି ବିଧାୟକ ଦେଉଛନ୍ତି ପରାମର୍ଶ। ଭକ୍ତ ଭଗବାନଙ୍କୁ ଅଲଗା କରିବାକୁ ପ୍ରଶାସନ କିଏ ବୋଲି ପ୍ରଶ୍ନ କଲେ ବିଶ୍ୱଭୂଷଣ। ସେବେ ରଥଯାତ୍ରା ଆଉ ଏବେ ଦର୍ଶନ ବନ୍ଦ ପାଇଁ କିଏ କରୁଛି ମସୁଧା? ଭକ୍ତ ପଚାରିଲେ ଜଗା ଦର୍ଶନ ପାଇଁ ନିଜ ବାପା ମାଙ୍କୁ ବାରଣ କରିପାରିବେ କି ଅଧିକାରୀ? କାଳିଆ ଦର୍ଶନ କରିବା ପାଇଁ ଆମକୁ ମନା କରିବା ତାଙ୍କର କୋଉ ବିବେକର ନିୟମ? ଏଇଟା ଆମେ ନିଶ୍ଚୟ ଆସିବୁ। ବାରମ୍ବାର ଦାବି ପରେ ବି କାହିଁକି ଖୋଲୁନି ଚାରିଦ୍ୱାର? କାହିଁକି ହୋଇପାରୁନି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଭକ୍ତ ଭାବାବେଗ ସମ୍ବେଦନହୀନତା ଆଜି ସନ୍ଧ୍ୟା 6:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।